ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ ମୁଁ ଏ ବିଲରେ କ'ଣ କରୁଛି। ମୁଁ ଆକ୍ଚୁଆଲି ଆପଣମାନଙ୍କୁ ଆଜି ନେଇକି ଯିବି ଶନି ସିଙ୍ଗାପୁର ଦର୍ଶନ କରେଇବାକୁ। ଓଡ଼ିଶାରୁ ଯେଉଁମାନେ ସାଇବାବାଙ୍କ ଦର୍ଶନ କରିବା ପାଇଁ ଆସନ୍ତି, ସେମାନେ ଶନି ସିଙ୍ଗାପୁର ବି ଯାଆନ୍ତି। ତ ମୁଁ ଆଜି ଭାରି ଇଚ୍ଛା ହେଲା, ମୁଁ କହିଲି ବାବା ଡାକିଲେଣି, ମୁଁ ଶିରିଡ଼ି ସାଇ ବି ଯିବି, ତାପରେ ଶନି ସିଙ୍ଗାପୁର। ତ ମୁଁ ଆଜି ଶନି ସିଙ୍ଗାପୁର ଆପଣମାନଙ୍କୁ ଦେଖାଉଛି। ରାସ୍ତାରେ ଗାଡ଼ି ରଖିକି ମୁଁ କହିଲି, ଏତେ କ୍ଷେତରେ କ'ଣ ଏମାନେ ଲଗେଇଛନ୍ତି? ଦେଖିଲା ବେଳକୁ ଖାଲି ଆଖୁ ଚାଷ। ତ ମୁଁ ଦେଖେଇବି ଆପଣମାନଙ୍କୁ ବଢ଼ିଆ ଜିନିଷ ଗୋଟେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ଶିରିଡ଼ି, ସରି, ଶନି ସିଙ୍ଗାପୁରରେ। ଶନି ସିଙ୍ଗାପୁରରେ ଆମେ ଗାଡ଼ି ପାର୍କିଂ କରିକି, ଚପଲ ଜୋତା ଯାହା ବି ଥିଲା ସବୁ ଭିତରେ ରଖିକି, ଆମେ ଭିଆଇପି ପାସ୍ ନେଇକି ଆମେ ଯାଉଛୁ ଦର୍ଶନ କରିବା ପାଇଁ। ବହୁତ ଲୋକ ଅଛନ୍ତି ମାନେ ସେଥିପାଇଁ। ଆଉ ଏଇଠି ଯାହା ବି ଆପଣ ଯେଉଁ ଅରଖ ପତ୍ରର ମାଳା ନେଇଥିବେ, ସବୁ ଯାହା ବି ଦିଆ ହେଇଥିବ, ସବୁ କିଣାକିଣି କରି ସବୁ ଏଇଠି ରଖିବେ, ଅର୍ପଣ କରିବେ ବାବାଙ୍କୁ, ଶନି ଦେବଙ୍କୁ ଅର୍ପଣ କରିକି ଯିବେ। ଲେଡ଼ିଜ୍ ମାନଙ୍କୁ ଆଲାଉ ନାହିଁ। ତ ଭିଆଇପି ପାସ୍ କରିକି ଜେଣ୍ଟସ୍ ମାନେ ଭିତରକୁ ଯାଇକି ଆପଣ ଏଇଠୁ ତେଲ ଢାଳିବେ, ନିଜ ହାତରେ ତେଲ ଢାଳିବେ ଏଇଠି। ଆଉ ଆପଣଙ୍କର ଯାହା ବି ମନସ୍କାମନା ଥିବ ସବୁ ପୂର୍ଣ୍ଣ ହେବ। ଆଉ ତ ଶନିବାର ଯେହେତୁ ବହୁତ ଭିଡ଼ ଥିଲା ତା ଭିତରେ, ମୁଁ ଆମ ତ ଲେଡ଼ିଜ୍ ମାନଙ୍କୁ ଆଲାଉ ନାହିଁ, ଆମେ ବାହାରୁ ଛିଡ଼ା ହେଇକି ଦେଖୁଥିଲୁ। ତ ଆପଣମାନେ ଓଡ଼ିଶାରୁ ଯେତେବେଳେ ଆସିବେ, ଆସିଲେ ତ ଆପଣମାନେ ଶନି ସିଙ୍ଗାପୁର ନିଶ୍ଚୟ ଆସିବେ ଆଉ ଦର୍ଶନ କରିବେ। ବହୁତ ଇଷ୍ଟ ଖଣ୍ଡନ ହେଇଥାଏ ଶନି ବାବାଙ୍କ ଦର୍ଶନ କଲେ। ଆଉ ମୁଁ ଯାଇଥିଲି ଯେହେତୁ ମୋତେ ବହୁତ ଭଲ ଲାଗିଲା। ତ ମୁଁ ଯାଇକି ବାହାରୁ ବାହାରୁ ଆମେ ଦର୍ଶନ କଲୁ। ଦର୍ଶନ ସାରିକି ତେଲ ଢଳା ସରିଲା ପରେ ଇଏ ହେଲା ମନ୍ଦିର ପ୍ରାଙ୍ଗଣରେ ଥିବା ସବୁ ଅଲଗା ମନ୍ଦିର, ସବୁ ଦେବାଦେବୀ ମନ୍ଦିର, ଯାହାକି ଲକ୍ଷ୍ମୀ ମନ୍ଦିର, ଗଣେଶ ମନ୍ଦିର, ଶିବ ମନ୍ଦିର ସବୁ ଅଛି। ତ ଆପଣମାନେ ଯାଇକି ଇଏ କରିବେ। ଇଏ ଶନି ବାବା, ବାବା ଏଠି ବସିଛନ୍ତି। ଇଏ ଆମର ମହାଲକ୍ଷ୍ମୀ ମନ୍ଦିର। ଆଉ ସବୁ ମନ୍ଦିର ମୁଁ ଦର୍ଶନ କରିକି ଏ ବାହାର ଫେରିଲା ବେଳକୁ ମୁଁ ଦେଖାଉଛି ଆପଣମାନଙ୍କୁ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କହିବେ। ଏବଂ ଓଡ଼ିଶାର ପ୍ରଚୁର ପରିମାଣରେ ଯାତ୍ରୀ ଆସିକି ଶନି ସିଙ୍ଗାପୁର ଦର୍ଶନ କରନ୍ତୁ, ସାଇବାବା ଦର୍ଶନ କରନ୍ତୁ। ବାବାଙ୍କର ମହିମା ବହୁତ ଅପାର। ତ ନେକ୍ସଟ ଭିଡ଼ିଓରେ ମୁଁ ଶିରିଡ଼ି ସାଇ ଦର୍ଶନ ଆପଣଙ୍କୁ କରେଇବି। ଆଉ ଇଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶନି ସିଙ୍ଗାପୁରଙ୍କ ଦର୍ଶନ କରାଉଛି। ଛୋଟ ଭିଡ଼ିଓଟି ବନେଇଛି ଆଉ ଜଲ୍ଦି ଜଲ୍ଦିରେ ବି ବନେଇଛି। ଆଉ ଫେରିଲା ବେଳେ ଇଏ ହେଲା ଦୃଶ୍ୟ, ବାହାରର ଦୃଶ୍ୟ। ମୁଁ ଆପଣମାନଙ୍କୁ କହୁଥିଲି ନା ଧାନ ବିଲରେ ମୁଁ କାହିଁକି, ଧାନ ବିଲ ତ ନୁହେଁ, ସରି, ଆଖୁ ବିଲରେ ପଶିଥିଲି କ'ଣ ପାଇଁ? ଆଖୁ ଚାଷ କେମିତି ଓଡ଼ିଶାରେ ବି ହେଇଗଲେ ଆମର ବଢ଼ିଆ ହୁଅନ୍ତା। ଦେଖନ୍ତୁ, ଏମାନେ ନ୍ୟାଚୁରାଲ୍ ଉପାୟରେ ଆମର ବଳଦଙ୍କ ଦ୍ୱାରା ଘଣା ପେଲି ପେଲିକିନା ଆମକୁ ଆଖୁ ଜୁସ୍ ବାହାର କରିକି ଦେବେ, ପୁରା ନ୍ୟାଚୁରାଲ୍। ଏଠି ଗୁଡ଼ ତିଆରି ହେଉଛି, ଚିନି ପାଇଁ ଯାଉଛି, ମଦ ପାଇଁ ଯାଉଛି ସବୁ। ମହାରାଷ୍ଟ୍ରରେ ବହୁତ ଆଖୁ ଚାଷ କରାଯାଉଛି। ଆମ ଓଡ଼ିଶାରେ ବି ଯଦି ହୁଅନ୍ତା ନା, ପ୍ରଚୁର ପରିମାଣରେ ମାନେ ଆମର ଅର୍ଥନୀତି ବହୁତ ବଦଳି ଯାଆନ୍ତା। ଇଏ ପିଇ ସାରିଲା ପରେ ମୁଁ ଟିକେ ହୋଟେଲ ପାଖରେ ପିଇଦେଲି। ପିଇଦେଲା ପରେ ଟିକେ ଝୁଲା ଝୁଲିଲି। ମୁଁ କହିଲି ଟିକେ ରେଷ୍ଟ ନେଇକି ଯିବି, କାରଣ କଣ୍ଟିନ୍ୟୁଅସଲି ଗାଡ଼ିରେ ବସିଲା ବେଳକୁ ଗୋଡ଼ ହାତ ବି ପେନ୍ ହେଉଛି। ତ ଟିକେ ରେଷ୍ଟ ନେଇକିନା ମୁଁ ଏଠି ବୁଲାବୁଲି କଲି, ଟିକେ ଝୁଲା ଝୁଲା ଖେଳିଲି, ବାବାଙ୍କୁ ଇଏ କଲି। ତ ନମସ୍କାର ସାଙ୍ଗମାନେ ଆପଣ।